धामनगर विजय पर उत्साहित तो अच्छी निहाती बीजेपी कैंप कि बड़ कथा है जे आंटीनक जोटा चाषी चाषी समस्या कहतु जिला स्वतंत्र जिला दावी कहतु ये एनकाश करजेपी से विजय लाभ कर दी अच्छा इक्वेसन कौन से दुर्गाशीष बाबू

ବର୍ତ୍ତମାନ ଗୋଟିଏ ରାୟ ଦେଇସାରିଛନ୍ତି ଧାମନଗରରେ ଦଶ ହଜାର ଭୋଟରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦିଛନ୍ତି ତାର ପୁନରାବୃତ୍ତି ହେବାକୁ ଯାଉଛି ପଶ୍ଚିମ ଓଡ଼ିଶାରେ ଉଭୟ ଉପକୂଳ ଓଡ଼ିଶା କୁହନ୍ତୁ କି ପଶ୍ଚିମ ଓଡ଼ିଶା କୁହନ୍ତୁ ଉଭୟ ଓଡ଼ିଶାବାସୀ ବର୍ତ୍ତମାନ ଦେଖୁଛନ୍ତି ଯେ ରାଜ୍ୟର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି ବିଶେଷ କରି ପଦ୍ମପୁର ଏ ଯେଉଁ ଅଞ୍ଚଳ ଇଏ ହେଉଛି ଗୋଟେ ଚାଷୀ ବନ୍ଦୀ ଅଞ୍ଚଳ ଲୋକଙ୍କର ମୁଖ୍ୟ ଇନକମ୍ ହେଉଛି ଚାଷରୁ ଏବଂ ଚାଷ ଜନିତ ଦ୍ରବ୍ୟ ଯାହା ରହିବ ସେଇଠି ହିଁ ରହିଛି ମୁଖ୍ୟ ଇନକମ୍ କିନ୍ତୁ ତାହାର ଅବସ୍ଥା କ'ଣ ହେଇଛି ଏବଂ ବିଶେଷ କରି ଏଠି ଯିଏ ଚାଷୀଙ୍କ ସ୍ୱର ଯିଏ ଯୁବକଙ୍କ ସ୍ୱର ବିଶେଷ କରି ପଦ୍ମପୁର ସ୍ୱର କ'ଣ ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍ୱର ସିଏ ହେଉଛନ୍ତି ପ୍ରଦୀପ ପୁରୋହିତ ସିଏ ବିଧାନସଭାରେ କୁହନ୍ତୁ କିମ୍ବା ବିଧାନସଭା ବାହାରେ କୁହନ୍ତୁ ସବୁବେଳେ ସେ ଆନ୍ଦୋଳନରେ ଥିଲେ ତାଙ୍କର ସ୍ୱର ବିଧାନସଭାରେ ଥିଲା ଏଇ ପଦ୍ମପୁରବାସୀଙ୍କ ପାଇଁ ଏବଂ ପଦ୍ମପୁର ଯାହା କିଛି ଆଜି ଉନ୍ନତି ହେଇଛି ସେଥିରେ ଆପଣ ପ୍ରଦୀପ ପୁରୋହିତଙ୍କର ନିଶ୍ଚିନ୍ତ ଭୂମିକା ସବୁଠୁ ମୁଖ୍ୟାଗ୍ରେ ଏବଂ ଏବେ କ'ଣ ହେଇଛି ଏବେ ଉପନିର୍ବାଚନ ହେଉଛି ଉପନିର୍ବାଚନରେ

নাই দুই হাজার চৌদ রে বতিশ হাজার ঊর্ধ্ব ভোট পাই কংগ্রেস এবং দুই হাজার উনিশ রে বতিশ হাজার ঊর্ধ্ব ভোট পাই এবং দুই হাজার রে ভারতীয় জনতা পার্টি প্রার্থী প্রদীপ পুরোহিত জিতি এটি প্রশ্ন উঠুনি কংগ্রেস কত ভোট রাখব কত ভোট কংগ্রেস হরাইব প্রশ্ন উঠুচি বিজু জনতা দল বিরোধ রে যদি একমাত্র বিরোধী দল কি রহে কি লড়াই করিব সে হচ্ছে ভারতীয় কংগ্রেস রেস রে নাহি হচ্ছে প্রশ্ন কংগ্রেস রেস রে নাহি সুক্ত মহাপাত্র কংগ্রেস রেস রে নাহি ଦୁର୍ଗାଶିଷ ବାବୁ କଂଗ୍ରେସ ଦଳର ଏବେବି କୋଡିଏ ପଚିଶ ଜଣ ନେତା ଲାଇକ୍ କିଶୋର ପଟେଲ ମୁଁ ଆପଣଙ୍କୁ କହିଦେଉଛି ସେ ନର୍ସିଂ ଅଫିସର କଥା କୁହନ୍ତୁ ତାରାବାହିନୀ କଥା କୁହନ୍ତୁ ଚିରଞ୍ଜୀ ବିଶ୍ୱାଳ କଥା କୁହନ୍ତୁ କି ଏହିଭଳି କୋଡ଼ିଏ ପଚିଶ ଜଣ ନେତା ଏବେ ବି ତାଙ୍କ କନଷ୍ଟିଚୁଏନ୍ସିରେ ପକାଇ ରଖିଛନ୍ତି ସିଏ ଯେଉଁଠି କ୍ୟାଣ୍ଡିଡେଟ୍ ହେବେ ନିଶ୍ଚିନ୍ତ କିଛି ଭୋଟ୍ ସେୟାର କରିବେ ସେ କଥାରେ ଏବେ ଦୁଇମତ ନାହିଁ